ଅଛି ଯେତିକି ସମୟ ଜଗତ ରହିବ, ତାଙ୍କ ଋଣ ମୁଁ ସୁଝିବା ପାଇଁ ଚାହୁଁଥିଲି। ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଚାହୁଁଥିଲି ତାଙ୍କ ଋଣ ସୁଝିବା ପାଇଁ। ସେଥିଲାଗି ମୋ ଲାଇଫରେ ଆଜି ବି କୌଣସି ଗୋଟେ ଝିଅ ବି ଲାଇଫରେ ଆଣିଲିନି, କାହିଁକିନା ମୁଁ ଜଣଙ୍କୁ ବହୁତ ଭଲ ପାଇଥିଲି ଆଉ ତା ଲାଗି ଗାଡ଼ି ଫାଡ଼ି ସବୁ କିଣିଥିଲି। ବହୁତ ବଦଳି ଯାଇଥିଲି, ବହୁତ ଖରାପ ବାଟରେ ବି ଥିଲେ, ନିଶା ପାଣି ଖାଇକି ଟିକେ ଅବାଟରେ ଟିକେ ଚାଲି ଯାଇଥିଲି। କିନ୍ତୁ ରାସ୍ତା ଫେରିବା ପାଇଁ ନା ପ୍ରଭୁ ଅଛନ୍ତି ଖୁବ୍ ରାସ୍ତାରେ, ସିଏ ସମସ୍ତଙ୍କୁ ଖୋଜନ୍ତି। ଯଦି ଛୋଟ ପିଲାମାନେ ଯେତେବେଳେ ଭୁଲ କରନ୍ତି, ବାପା ଯେମିତି ଶାସନ କରନ୍ତି, ଠିକ୍ ସେହିପରି ଆମ ବାପା, ଆମ ଈଶ୍ୱର ଆମକୁ ଶାସନ କରନ୍ତି। ପ୍ରଭୁ ଆମକୁ ଶାସନ କଲେ ଆଉ ଶାସନ ମୋତେ ଭଲ ବାଟକୁ ଆଣିଲେ। କିନ୍ତୁ ଯାହା ଲାଗି ଭଲ ବଦଳି ଗଲି ଆଉ ମୁଁ ପ୍ରଭୁଙ୍କୁ ଫେରି ପାଇଲି। ଫେଣି ଥରେ ପ୍ରଭୁଙ୍କୁ ଏଡ଼େଇ ଦେଇଥିଲି, ସିଏ ମୋତେ ବି ମୋ ଠାରୁ ଦୂରେଇ ଯାଇଛି ସତ, କିନ୍ତୁ ମୁଁ ବହୁତ ଭଲ ପାଉଛି ତାକୁ। କାହିଁକିନା ଯେତେବେଳେ ବାପା ମାଆଙ୍କର ଆଶା ଅଛି, ତାଙ୍କ ଆଶାଟାକୁ, ସମସ୍ତେ କୁହନ୍ତି ବାପା ମାଆଙ୍କ ଋଣ କେହି ସୁଝି ପାରନ୍ତିନି। ମୁଁ ଚାହୁଁଛି ହରଦମ ପ୍ରତ୍ୟେକ ବାପା ମାଆଙ୍କ ଋଣ ସୁଝି ପାରିବ, ଯେଉଁମାନେ ବାପା ମାଆଙ୍କୁ ଅଧିକ ଭଲ ପାଉଛନ୍ତି। ବହୁତ ପିଲା ଅଛନ୍ତି ବାପା ମାଆଙ୍କ କଥାରେ ତ ଯାଉନାହାନ୍ତି, ବାପା ମାଆଙ୍କୁ ମାନୁନାହାନ୍ତି, ବାପା ମାଆଙ୍କ କଥା ଶୁଣୁନାହାନ୍ତି, ବାପା ମାଆଙ୍କୁ ମାନୁ ହିଁ ନାହାନ୍ତି, ଛାଡ଼ନ୍ତୁ। ଆଉ ସେମାନେ ବଡ଼ ହେଲା ପରେ ନିଜ ଛୁଆ ପିଲାଙ୍କୁ ପଚାରିବେ, ପିଲା ସ୍ତ୍ରୀ ସମସ୍ତଙ୍କୁ, କିନ୍ତୁ ନିଜ ବାପା ମାଆଙ୍କୁ କେହି ପଚାରିବେନି। ଏଇଟା ତ ଆଗରୁ ଯାହା ଶାସ୍ତ୍ର ଅଛି ସେଇଟା ହବ, କିନ୍ତୁ ତାଙ୍କ ଋଣଟାକୁ ଆମେ ସୁଝେଇବା, ଏହା ନିହାତି ଦରକାର। ମୁଁ ଚାହୁଁଥିଲି ମୋ ଜୀବନଟା ଶେଷ ପର୍ଯ୍ୟନ୍ତ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଲାଇଫରେ ମୁଁ ଜିତିଗଲି, ଯାହା ଆଶା କରିଥିଲି, ଯାହା ଭାବୁଥିଲି ସବୁ କରିଦେଲି, କିନ୍ତୁ ତାଙ୍କୁ ମୁଁ ଖୁସି ଦେଇପାରିଲିନି। ନିଜେ ଖୁସିରେ ରହିଗଲି, ଲାଭ କ'ଣ ମିଳିଲା ମୋତେ? କିନ୍ତୁ ମୁଁ ତାଙ୍କୁ କେବେ ଖୁସି ଦେଇପାରିଲିନି, ସେଥିଲାଗି ବହୁତ ଦୁଃଖିତ ବି ଅଛି। ଆଉ ବ୍ଲଗ୍ ଭିଡ଼ିଓ କରୁଥିଲି ସେତେବେଳେ, ସର୍ଟ ସର୍ଟ ଭିଡ଼ିଓ କରୁଥିଲି, ଆପଣମାନେ ଦେଖିଥିବେ ମୋର ଷ୍ଟନ୍ ଫନ୍ ଯାହା ଛୋଟକାଟିଆ ଷ୍ଟନ୍, ମୁଁ ତାକୁ ମାରିକି ଟିକେ ଭ୍ୟୁ ବଢ଼େଇବା ପାଇଁ ଚେଷ୍ଟା କରିଥିଲି। ଆଉ ସେ ସମୟରେ ଆକ୍ସିଡେଣ୍ଟ ହେଲା, ଯେଉଁ ସମୟରେ ପ୍ରଭୁ ମୋତେ ଦର୍ଶେଇଲେ କି କଳିଯୁଗ ଶେଷ ହେବା ସମୟରେ ଯାହା ଯାହା ଦର୍ଶେଇଛନ୍ତି ମୋତେ, ମୁଁ ଭୟଭୀତ ହେଇଯାଇଥିଲି। ତାପରେ ଗାଡ଼ି କିସ୍ତି ଚାଲିଥାଏ, ମୋର କାମ ବନ୍ଦ, କେଉଁଠୁ ଆସିବ ପଇସା? ତ ଘର ଲୋକ ତାଙ୍କର ବି ଟେନସନ୍, ତ କେଉଁଠୁ କେମିତି ଚଳାଇବେ, କେମିତି କ'ଣ? ତ ବହୁତ କଷ୍ଟରେ ସେଇ ସମୟରେ ମୁଁ ନିଜେ ବହୁତ କଷ୍ଟ ଅନୁଭବ କରିଛି। ଆଉ ଯେଉଁମାନେ କଷ୍ଟ ଅନୁଭବ କରିଛନ୍ତି, ଯେଉଁମାନେ କଷ୍ଟ କରିକି ପରିଶ୍ରମ କରିକି, ଯେଉଁମାନେ ପରିଶ୍ରମ କରି ଗାଡ଼ି କିଣନ୍ତୁ କିମ୍ବା ଘର ଦ୍ୱାର କରନ୍ତୁ କିମ୍ବା ପେଟକୁ ଦୁଇ ମୁଠା ଖାଆନ୍ତୁ, ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ ଜାଣନ୍ତି ପରିଶ୍ରମ ମୂଲ୍ୟ କ'ଣ। ଆଉ ଯେଉଁମାନେ ପରିଶ୍ରମ ନ କରନ୍ତି ସେମାନେ କ'ଣ ଜାଣିବେ ପରିଶ୍ରମର ମୂଲ୍ୟଟା କ'ଣ? କାହିଁକିନା ଚାକିରି ଲୋକ ସେମାନେ ବସିଲେ ବାସ୍, ସେମାନଙ୍କର ମୂଲ୍ୟ କିଛି ନଥାଏ, ସେମାନେ ତାଙ୍କର ପରିଶ୍ରମ କିଛି ନଥାଏ, ଆରାମସେ ବସନ୍ତି। ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ଜାଣନ୍ତି। ଯେଉଁମାନେ ଚାଷୀ ମୂଲିଆ, ସେମାନେ ଚାଷ କରିବାରୁ ଆମେମାନେ ଖାଇକି ମୁଠା ଏତେ ଆଗକୁ ଯାଉଛେ। ଚାକିରି ଲୋକମାନେ ବୁଝିବା ଦରକାର। ତ ଏତେ କଷ୍ଟ, ଏତେ ଦୁଃଖ ଥାଇକି ବି ଲୋକମାନଙ୍କର କେମିତି ସଂସାର ଭିତରେ ବଞ୍ଚନ୍ତି, କେମିତି କଷ୍ଟ ଏତେ ଅନୁଭବ, ଏତେ ଦୁଃଖ ଲାଗେ ତାହା ବହୁତ। ମାନେ ଆପଣମାନେ ଦେଖିଥିବେ ଗାଁ ଗହଳିରେ, ଯେତେବେଳେ ଛୋଟ ଛୋଟ ଥିଲୁ ନା, ଗାଁ ଗହଳି ଆମେ ବି ପଳେଇ ଯାଇଥିଲୁ, ଖାଇବାକୁ ମୁଠେ ପାଇନଥିଲୁ ନା। ମାନେ ଏମିତି ସିନ୍ ଥିଲା କି ସେ ସମୟରେ, ଯେଉଁଟାକି ଏବେ ଭାବିଲା ନା ବହୁତ ବି କାନ୍ଦ ଲାଗିବ। ସେ ସିନ୍ ଆସିକି ବହୁତ ବାଟରେ ପହଞ୍ଚି ଯାଇଛି, କିନ୍ତୁ ନିଜ ଖୁସିକି ଯେଉଁ ବୟସରେ 25 ବୟସ ଭିତରେ ଯେଉଁ ଖୁସିଟାକୁ ନିଜେ ଚାହୁଁଥିଲି, ନିଜ ଖୁସି ବାସ୍ ହେଇଗଲା। କିନ୍ତୁ ବାପା ମାଆଙ୍କ ଖୁସି ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କି ତାଙ୍କୁ ଦେଇପାରିନି। ଚେଷ୍ଟା ଜାରି ରଖିଛି, ଯଦି ବଞ୍ଚିଥିବା ପର୍ଯ୍ୟନ୍ତ ବା ସେ ଋଣ ସୁଝିବାକୁ ଚେଷ୍ଟା କରିବି। ବହୁତ କଷ୍ଟ ବି ତ ଚାଲିଛି, ଦେଖାଯିବ କ'ଣ ହେଉଛି। ଆଚ୍ଛା, କଳିଯୁଗରେ ଏବେ ଶେଷ ହେବାକୁ ଯାଉଛି, ମୁଁ ଡରି ଯାଉଛି, ସେଥିଲାଗି ଭୟଭୀତ ହେଇଯାଉଛି ଟିକେ ଟିକେ ବେଳେ ବେଳେ।